ମୁଁ ଯେତେବେଳେ ଓଡ଼ିଆରେ MA କରୁଥିଲି ବାହାଘର ପୂର୍ବରୁ ମୁଁ ବହୁତ ଗୀତା ଭାଗବତ ଏଗୁଡାକ ପଢୁଥିଲି। ମୋ ଧର୍ମ ପ୍ରତି ଆକର୍ଷଣ ମୋର ବହୁତ ଥିଲା। ସମସ୍ତେ ଘରେ ସିରିଏଲ ଦେଖୁଥିବେ, ମୁଁ ଭାଗବତ ଧରି ବସିଥିବି। ଆଉ ସେତେବେଳେ ମୁଁ ଏତିକି ପଢିକି ଜାଣିଥିଲି ଯେ ମୂର୍ତ୍ତି ପୂଜା ଫଟୋ ପୂଜା ଈଶ୍ୱର ଚାହାନ୍ତିନି, ଈଶ୍ୱରଙ୍କର କୌଣସି ସ୍ୱରୂପ ନାହିଁ ବୋଲି ସେତିକ ଜ୍ଞାନ ଥିଲା। କିନ୍ତୁ ଯେହେତୁ ଆମର ଟ୍ରାଡିସନ ଅଛି ତେଣୁ ଆମକୁ କିଛି କିଛି ମାନିବାକୁ ପଡେ। ବାହାଘର ହେଇଗଲା, ବାହାଘର ପରେ ମାନେ ମୋର ସ୍ୱାମୀଙ୍କ ଘରେ ବହୁତ ଅନ୍ଧବିଶ୍ୱାସ ନେଇକି ଚଳାନ୍ତି। ଆଉ ମାନେ ଅଳ୍ପ କିଛି ଟ୍ରାଡିସନ ମାନେ ଲୋକ ଗୁରୁଜନ ଅସନ୍ତୁଷ୍ଟ ହେବେ, ତେଣୁ ଅଳ୍ପ ଅଳ୍ପ କରିଦିଏ। କିନ୍ତୁ ସେମାନଙ୍କର ଲୋଡ ବହୁତ ପଡିଲା କି ଏଇଟା କରିବୁ, ଧରନ୍ତୁ ଝାଡୁଟା ଏମିତି ଥୁଆ ହେଇନି ଲକ୍ଷ୍ମୀ ଛାଡି ଯିବେ, ଇଏ ସେ ମୁଁ ମାନେ ଅତିଷ୍ଠ ହେଇଯାଇଥିଲି। ମୁଁ ଆଉ ହିନ୍ଦୁ ଧର୍ମରେ ନଥିଲି, ହିନ୍ଦୁ ଧର୍ମରେ ରହିକି ହିନ୍ଦୁ ଧର୍ମରେ ନଥିଲି। ମାନେ ବ୍ରତ ଖୋଲି ଦେଇଥିଲି, ମୁଁ ଚଉରାରେ ପାଣି ଦିଏନି। ମତେ ସବୁବେଳେ ଓଲଟା କ୍ୱେଶ୍ଚିନ୍ କରନ୍ତି, ତାହେଲେ ତୁ ଯଦି ଏଇଟା ମାନୁନି ଏଇଟା କାହିଁକି ତାହେଲେ କରିବୁ, ସେଟା କାହିଁକି? ମୁଁ କହିଲି ଠିକ ଅଛି ସବୁ ଛାଡିଦେବି। ସବୁ ଛାଡି ଦେଇଥିଲି, ଇଭିନ୍ ମୁଁ ଭୋଗ ବି ଖାଉନଥିଲି। ଆଉ ତାପରେ କୌଣସି ଦେବୀ ଦେବତା ମୁଁ ପୂଜା ତ କରେନି। କିନ୍ତୁ ହଁ, ରୁମରେ ଗୋଟେ ଶିରଡି ସାଇ ଫଟୋ ରଖିଥିଲି, ସକାଳୁ ସେଇଠି ଗୋଟେ ନମସ୍କାର କରିଦେଇକି ମୁଁ ଉଠିକି ଚାଲିଯାଏ ମୋର କାମ କରିବାକୁ। ଏଣ୍ଟାୟାର ଘରର ସବୁ କାମ ମୁଁ କରେ, ମୋର କର୍ତ୍ତବ୍ୟ ଯେତିକ। କିନ୍ତୁ ମୁଁ ଠାକୁର ପୂଜା କରେନି, ଫୁଲ ତୋଳା ଠାକୁର ବାସନ ମଜା ମୁଁ ସେଥିରେ କିଛି କୌଣସି ପାର୍ଟିସିପେଟ ଯେହେତୁ କରେନି। ଆଉ ପର୍ବପର୍ବାଣୀ ଯୋଉଗୁଡା ସବୁ ବୋହୂ କରନ୍ତି ଆପଣ ମାନେ ଜାଣିଥିବେ, ଲକ୍ଷ୍ମୀ ମାଣବସା, ଝୋଟି ଚିତା, ଏଗୁଡା ଯେହେତୁ ମୁଁ କରେନି, ସେମାନେ ମାନେ ଅସନ୍ତୁଷ୍ଟ ଥିଲା ପରିବାରରେ। କିନ୍ତୁ ମୁଁ କରୁନଥିଲି, ମୁଁ କହିଲି ମୁଁ କେବେ ବି କରିବିନି। କିନ୍ତୁ ସେମାନେ ମତେ ନାସ୍ତିକ ହିସାବରେ ଗଣି ଦେଇଥିଲେ। କିନ୍ତୁ ମୁଁ ତାଙ୍କୁ ସବୁବେଳେ କ୍ୱେଶ୍ଚିନ୍ କରେ, ନା ମୁଁ ନାସ୍ତିକ ନୁହେଁ। ଯେହେତୁ ମୁଁ ବିଶ୍ୱାସ କରେ କେହି ଜଣେ ଅଛନ୍ତି, ଆଉ ପବନ ହଉଛି, ସୂର୍ଯ୍ୟ ଆଲୋକ ହଉଛି, କେହି ତ ଜଣେ ଅଛନ୍ତି। କିନ୍ତୁ 33 କୋଟି ତ ହେଇନଥିବେ, ଜଣେ ହେଇଥିବେ। କିନ୍ତୁ ମୋ ନଣନ୍ଦ ହେରିକା ଯେତେବେଳେ ମତେ ନାସ୍ତିକ କୁହନ୍ତି, ମୁଁ ଏଇ ଉତ୍ତର ଦଉଥିଲି। ତା ଭିତରେ ଚାଲିଗଲା ଅନେକ ବର୍ଷ। ଆଉ ମୁଁ ଟିକେ ଚର୍ଚ୍ଚ ଆଡକୁ ଯିବି ବୋଲି ବହୁତ ମାନେ ଭିତରେ ବହୁତ ଦୁର୍ବଳତା ଥିଲା। ମୋର ସେତେବେଳେ ଗୋଟେ ବୋଲି ସାଙ୍ଗ, ମୋର ସ୍କୁଲ କଲେଜ ଲାଇଫରେ ଗୋଟେ ବୋଲି ସାଙ୍ଗ ଥିଲେ ଖ୍ରୀଷ୍ଟିଆନ। ସେ ଜଳେଶ୍ୱରରେ ଲାଇବ୍ରେରିଆନ ଅଛି। ମୁଁ ଯେତେବେଳେ ଲାଇବ୍ରେରୀ ସାଇନ୍ସ କରୁଥିଲି, ସେ ସେତେବେଳର ମୋର ସାଙ୍ଗ। ସେ ମତେ ଫେସବୁକରେ ମିଳିଥିଲା। ତାକୁ ମୁଁ ବେଳେ ବେଳେ କହେ ଯେ ମୁଁ ନା ଟିକେ ତମ ଧର୍ମକୁ ଯିବି। ଯେତେବେଳେ ଘରେ ଅତିଷ୍ଠ କରନ୍ତି, ମୁଁ ତାକୁ ଏମିତି ଦିଥର ଖଣ୍ଡେ 2 ବର୍ଷରେ 4-5 ଥର ଫୋନ କରିଛି, ମୁଁ ତମ ଧର୍ମକୁ ପଳେଇବି। ସେ ମତେ କହେ, ଆରେ ତୁମେ ରାଗିକି କହୁଛ ସେପଟରୁ, କିନ୍ତୁ ତୁମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣିନ। ମୁଁ କହିବି ମୁଁ କେମିତି ଜାଣିବି, ମୁଁ ତ ତାଙ୍କୁ ଜାଣେ। ସାରା ଇଣ୍ଡିଆ ତ ଜାଣେ ଯୀଶୁଖ୍ରୀଷ୍ଟ କିଏ। ନା ନାଇଁ ତୁମେ ଜାଣିନ, ତମେ ଯାଇ ସେଠି ବସ, ମୁଁ ନମ୍ବର ପଛେ ଦଉଛି। ଏମିତି ଭିତରେ ମୁଁ ଭାବେ ଲୋକ ତ କଣ କହନ୍ତି, ଏମାନେ ତ କଣ ପଇସା ପତ୍ର ଦେଇକି କରଉଛନ୍ତି, ମୁଁ ତ ମାଗଣା ବି ଯିବାକୁ ରାଜି ଅଛି, କଣ ମନା କରୁଛି। ଆଉ ତା ଭିତରେ ମୋର କ୍ଲୋଜ ସାଙ୍ଗ କେତେ ଜଣ ବି ଅଟକେଇ ଦେଇଥିଲେ କି ତୁ ନାଇଁ ନାଇଁ ଯାଆନା ବୋଲିକି। ସେତେବେଳେ ସାଙ୍ଗସାଥି ଗୋଟେ ସ୍ତ୍ରୀ ଲୋକମାନଙ୍କ ଗ୍ରୁପ ଥିଲା, ସେ ଅଟକେଇଥିଲେ ନାଇଁ ଯାଅନି। ତାପରେ ମୋ ସ୍ୱାମୀଙ୍କର ଗୋଟେ ଚାକିରିରେ ଅସୁବିଧା ହେଲା। ସେଟା ମୁଁ କହୁଛି 2019 କଥା, 2018ରେ ତାଙ୍କର ଗୋଟେ ଚାକିରିରେ ଅସୁବିଧା ହେଲା। ଯୋଉଟା କି 4 ମାସ ସେ ଘରେ ବସିଥିଲେ, ଚାକିରିଟା ଚାଲି ଯାଇଥାନ୍ତା। ଆଉ ବହୁତ ଟେନସନ ଭିତରେ ଆମ ଘର ଲୋକ ରହୁଥିଲେ। ମୁଁ ବି ବହୁତ ଟେନସନ ଭିତରେ ଥିଲି, କାହିଁକି ନା ଚାକିରି ଛାଡ଼ିଦେଲେ ଆଉ କିଛି ନାହିଁ ସେକେଣ୍ଡ ସୋର୍ସ କିଛି ଚଳିବାକୁ। ଆଉ ମୁଁ ସେତେବେଳେ କେଜାଣି କାହିଁକି ସେଇ ସାଙ୍ଗ, ଯିଏ ମୋର ଖ୍ରୀଷ୍ଟିଆନ ସାଙ୍ଗ ଥିଲା ଜଳେଶ୍ୱରରେ, ସେ ତ ଏବେ ବି ଜଳେଶ୍ୱରରେ, ସେ ମତେ ହ୍ୱାଟ୍ସଆପରେ ପଚାରୁଛି ହାଉ ଆର୍ ୟୁ। ମୁଁ ତାକୁ ଲେଖୁଛି ଘରେ ଏମିତି ପ୍ରୋବ୍ଲେମ ଚାଲିଛି। ଆଉ ମୁଁ ଆଜି ଏମ୍ସରେ ଗୋଟେ ଟେଷ୍ଟ କଲି, ମୋର ECGରୁ ବାହାରିଛି ହାର୍ଟରେ ପ୍ରୋବ୍ଲେମ ଅଛି। ଆଉ ସେଥିପାଇଁ ଆମେ ଟେନସନରେ ଅଛୁ। ସେ ମତେ କହିଲା ତୁମେ ଚିନ୍ତା କରନି, ଯଦି ବିଶ୍ୱାସ ରଖିବ ତୁମେ ଯାଅ। ଗୋଟେ ନମ୍ବର ଦେଲା ସେ, ଏଇଠି ସେ ପାଷ୍ଟର ଥିଲେ, ତାଙ୍କ ନାଁ ସନ୍ଦୀପ ଗିରି। କେତେ ଜଣ ଯଦି ଜାଣିଥିବେ ତାଙ୍କୁ, ତାଙ୍କ ନମ୍ବର ସେ ଦେଲା। ଯେହେତୁ ସେ ତାଙ୍କ କଜିନ ଥିଲା, ତ ମୁଁ ତାଙ୍କୁ କଲ୍ କରିକି
प्रथम दिन मु गोटे ऑटो करके पळेली कहीं मु किसी रास्ता जानी पारेनी कोठी बोली हेइथिबो चर्च आउ केवल पुओ टिके मोर सान थिला ताको धरिकी जाइथिली संगे मु जेतले प्रेयर रे बसिली से मते बाइबल रो गोटे पद काढिकी पढिथिले सेटा मोर मने नै जे तुम बाइबल किसी जानी नथिली गोटे पद खाली काढिकी पढिले आ प्रार्थना रे मते बसैले मु आसिकी एते संतुष्ट लागिला काहेकि ना मु एते सब लुगा बदल जमती हिंदू घर आम शिखित लुगाटा बदलिकी बसब आ मुंड धोब अरुआ खाइब मुझे ना मु चप्पल सुधा पिंधि प्रार्थना जो बसली मो आखिर धार धार लुह बाहर कहीं बाहर कौन पे मुझे जानी किंतु से दिन फेरिकी आसली फेरिकी आसला मो स्वामी बाहर था संध्या बेले मत फोन रे कहले पॉजिटिव लगुच आज गोटे किसी न्यूज आसब मत से लगे प्रभु जीशुख्रीष्ट किसी कम तो करुँच सागे सागे तापर राति 2टा बेले से मेल करते कि आसिकी भद्रक रे जॉइन करंतु सका जो नेट ऑन कले देखिले भद्रक आसी आसिकी जॉइन करंतु तापर 2 दिन खंडे छाड़ी कि मुझे कि मुझे चर्च जाइली तुम प्रभु जीशुख्रीष्ट ही कर तो विश्वास करें कहीं से अनेक गुड़े लोक कहते कम करने से भावुं लोकों द्वारा है किंतु मोर विश्वास है मु रेगुलर शनिवार जाइए बसुली आ रविवार तो वर्शिप जाए मत से बहुत भल लगे सब शुणापी मत प्रभु भोक देते से आहरी शुणी आहरी टे जानी एमती कि मत पुअर फेर समय न हवा पर्यंत मुझे बसे पुअर 12टा बेले स्कूल थी KV1 रे तो फेरला बेलू 6टा 6:30 हो जाए तार 6टा बेलू फेरबी बोली से पर्यंत मु बसी थी यूथ रे भी जाई बसी पड़े कौन कहुची शुणिबी से जो प्राक्टिस माने प्रभु सहित आहरी जानी मु खाली शुणे किंतु पर्सनाली प्रभु को अनुभव कलिनी करी नथिली से प्रभु को पाखक आसुली नुआ नुआ से 2019 18 नवेम्बर 2018 नवेम्बर तो प्रथम जाइली चर्च डिसेम्बर मास सांगे सांगे सरीगला 2019 सेप्टेम्बर हाँ सेप्टेम्बर मसरे पुअर ब्लड कैंसर डिटेक्ट है भर मोर घर शिफ्ट नुआ शिफ्ट चर्च को जीवा कमी जाइए नुआ घर को शिफ्ट करी पुअर ब्लड कैंसर डिटेक्ट है पार्ली बहुत समय चर्च मो मन बहुत खराब हुए आते पुओ को पाठ पढ़ाऊली कबाटा भितर देकी पढ़ाऊली पढ़े सारिकी ना मुझे जानी बाइबल टी पढ़ी शुणाए प्रार्थना करे जी जानी से माने घर लोक टे जानी से जानीगले जमी असंतुष्ट है पुओ शुणाऊँ बोली आउ सी टे मो संगे प्रार्थना बसुला सी जदिव जानी नथिला किंतु जेतेबेले ताकू कष्ट है केमन है से बहुत मो पर रागिला तू ये प्रार्थना करी मुझे बहुत कांदे छात उपर जी लुचिकी माने एम्स हॉस्पिटल छात उपर से समस्ते पेसेंट मानक लुगापटा सुखाती आउ जाए से सुखी सारिकी से तले बाल्टी रखी बसी जाए से तुली प्रभु को कांदी बहुत कष्ट मत कष्ट हुए मुझे क्वेश्चन करे कहीं मत कहीं मोर गोटे बोली छुआ मत लोक कौन कहे से गोटे छुआ ही जानी मोर प्रार्थना करुच्ची कि घरे जा हो कहनी बाबा आगे तर तू ये प्रार्थना करूनी से बेड रे थिला बेले बहुत बड़ बड़ आखि कर मत अनेब बहुत समय निशारे से शोई पड़े अनेक मत कहे तू ये प्रार्थना करना मत मना करे मु लुचिकी करे प्रार्थना रागुला बोली टॉयलेट जाइए से लुचिकी प्रार्थना करी मुझे अच्छा मोर प्रार्थना कर भी जमी स्वाधीनता चलीगला नहीं कि प्रभु को क्वेश्चन करे से प्रभु को भल कि जानी नी गोटे दीदी मत कहे कि तुम्हें ना सब परिस्थिति तुमको धन्यवाद दब मु प्रार्थना जा पचारे कि तुमको धन्यवाद कौन देवी मु धन्यवाद देवी तुम्हें कौन भावुच कि मु पुणी थे फेरी जी कि सेपटू तुम्हें भावुच कि मुझे ओल्टा क्वेश्चन करे तुम्हें कौन भावुच कि मुझे फेरी जी सेपटू तुमको छाड़ी जमा जीविनी तो मु जानी तुम इच्छा बिना गचर पत्र हलबनी जो
ଆଉ ତମ ଇଚ୍ଛାରେ ରୋଗ ହେଇଛି ଆଉ ତୁମେ ହିଁ ମୋ ପୁଅକୁ ଭଲ କରିବ। ମୁଁ ଯିବିନି, ମୁଁ ସେପଟକୁ ଯାଉନି ଛାଡିକି। ବହୁତ ଅଭିମାନରେ ତାଙ୍କ ସହିତ ବିଦ୍ରୋହରେ ପ୍ରାର୍ଥନା କରୁଥିଲି। ଆଉ ମୁଁ ପ୍ରଭୁଙ୍କ ଅନୁଭବ କରିନଥିଲି, ସେଇଠି ନେଟ୍ ଫେଟ୍ ଏତେ ଲାଗେନି ଏମ୍ସ ହସ୍ପିଟାଲରେ। ଆଉ ମୁଁ ଗୋଟେ ଛୋଟ ପତଳା ବହି ଯୋଉଟା ନୂଆ ବିଶେଷ ମାନଙ୍କୁ ଦିଆଯାଏ, ନୂତନ ନିୟମ ଜାଣିଥିବେ, ସେଟା କେବଳ ମୁଁ ପର୍ସରେ ପକେଇକି ନେଇଥିଲି। ସେଟା ମୁଁ ରାତିରେ ତାର ସବୁ ଭେନରେ ଲଗେଇଥିବେ ମେଡିସିନ, ମୁଁ ଗୋଟେ ଦିଟା ଯାଇ ଚେଇକି ବସିଥିବି, ସେଟା କେତେବେଳେ ଖୋଲା ହବ ଡାକିବି ନର୍ସ ମାନଙ୍କୁ। ସେଇ ସମୟରେ ମୁଁ ବସିକି କେବଳ ବାଇବେଲ କି ପଢୁଥିଲି। ଆଉ ବାକ୍ୟ ଦ୍ୱାରା ପ୍ରଭୁ କଥା ହୁଅନ୍ତି, କିନ୍ତୁ ମନରେ ଅସ୍ଥିରତା ବି ସେତେବେଳେ ଥିଲା, କାହିଁକିନା ମୋର ଗୋଟେ ବୋଲି ଛୁଆ। ଲୋକ ବହୁତ କଥା ବହୁତ କିଛି କହନ୍ତି, ମାନେ କାହିଁକି ଚଉରାରେ ପାଣି ଦଉନି, ଘରେ କିଛି ପୂଜାପୂଜି କରୁନି, ଗୋଟେ ବୋଲି ଛୁଆ ଏତେ କମ ବୟସରେ କାହିଁକି ହବ, ବହୁତ ପ୍ରକାର କ୍ୱେଶ୍ଚିନ୍। ମୋ ବାପାଙ୍କ ଘରେ ମୋ ମା ସମସ୍ତେ କହିଲେ ତୁ ଠିକ ଅଛି ଯୀଶୁଖ୍ରୀଷ୍ଟଙ୍କୁ ମାନୁଛୁ, କିନ୍ତୁ ଟିକେ ହନୁମାନ ଇଏ କର ସେଟା କର, ବହୁତ ପ୍ରକାର ଠାକୁରଙ୍କ ନାଁ ସବୁ କହିଲେ ଏଟା କର। ମୁଁ କେବଳ ମୋ ମୁଣ୍ଡରେ ବଳ ନଥାଏ, ମୁଣ୍ଡ ହଲେଇକି ମନା କରେ ମୁଁ କରିବିନି, ମୁଁ କରିବି ନାହିଁ। ତ ମୁଁ ଯାହାକୁ ଧରିଛି ମୁଁ ଜାଣେ ସେଇ ଯଦି କରିବେ କରିବେ, ନହେଲେ ନାହିଁ। ମୋର କିନ୍ତୁ ଫେରିକି ଯିବାର ପ୍ରଶ୍ନ ଉଠୁନି, ମୁଁ ପ୍ରଭୁଙ୍କୁ କହିଥିଲି। ତାପରେ ଡିସଚାର୍ଜ ହେଇକି ଆମେ 40 ଦିନ ରହିଲୁ। ଯେତେବେଳେ 35 ଡେ ଦିନ ସେଇଠି କେମୋ ଗୋଟିଏ ଗୋଟିଏ ସାଇକେଲ ସବୁ ଦିଆହେଇଛି, ସେଠି ସବୁ ପେସେଣ୍ଟଙ୍କର ମୁଁ ଦେଖିଲି। 35 ଡେ ଦିନ ଗୋଟେ ପୁଣି ବୋନ ମାରୋରୁ ବ୍ଲଡ ନେଇକି ଟେଷ୍ଟ କରନ୍ତି। ଆଉ ଆର 35 ଡେ ଦିନ ନିଆ ହେଇଥିଲା, ତାର ସେଟା ଆସିଲା 0.001। ଆଗରୁ ଯୋଉଟା ଯଦିଓ 96% କ୍ୟାନ୍ସର ସେଲ୍ ଦେଖେଇଥିଲା, ଆଉ ଡକ୍ଟର ମାନେ ଟିକେ ବିଶ୍ୱାସ କଲେନି ଗୋଟିଏ କେମୋରେ କେମିତି ଏତେ ହେଇଗଲା ବୋଲି, ଏତେ କେମିତି କ୍ଲିନ୍ ହେଇଯାଇଛି ବୋଲି। ତ ଘରେ ମତେ ମୋ ହଜବେଣ୍ଡ କହିଲେ ସେଇଟା ବମ୍ବେ ପଠାଯାଏ, ତ ସେ ରିପୋର୍ଟ ଆସିବାକୁ ଟିକେ ଡେରି, ଆମେ ସେତେବେଳେ ଡିସଚାର୍ଜ ହେଇକି ପଳେଇ ଆସିଲୁଣି। ରିପୋର୍ଟ ଯେତେବେଳେ ଆସିଲା ମତେ କହିଲେ ଏଇଟା ଭୁଲ ହେଇଛି। ମୁଁ କହିଲି କେମିତି ଜାଣିଲ ଭୁଲ ହେଇଛି ବୋଲି? ଡକ୍ଟର ମାନେ ଭାବୁଛନ୍ତି। ମୁଁ ମନେ ମନେ ହସିଲି ଟିକେ, ମୁଁ ଏତେ ବହୁତ ଖୁସି ହେଲି ପ୍ରଭୁ କରିଛନ୍ତି ବୋଲି। ମନେ ମନେ ହସିଲି, ମୁଁ କହିଲି ତମେ ତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣିନ, ଠିକ ଅଛି କଣ କରୁଛନ୍ତି ଡକ୍ଟର ମାନେ କରନ୍ତୁ। ଡକ୍ଟର ମାନେ ପୁଣି ଗୋଟେ ଥାର୍ଡ ଟେଷ୍ଟ ଗୋଟେ କନଫର୍ମ ହବା ପାଇଁ ପୁଣି ତାର ବୋନ ମାରୋରୁ ବ୍ଲଡ ନେଇକି ଟେଷ୍ଟ କରାଗଲା, ଯୋଉଟା କି ଏକଦମ ଜିରୋ ବି ହେଇଯାଇଥିଲା। ସେମାନେ ଦେଖିଲେ, ମାନେ ପ୍ରଥମରୁ ଆମେ ସିଓର ହେଇଯାଇଥିଲୁ ଆଉ କ୍ୟାନ୍ସର ରୋଗ ନାହିଁ। କିନ୍ତୁ ଏଇଟା ଗୋଟେ ଥଣ୍ଡା ଜ୍ୱର ନୁହେଁ, ଏଇଟା ଥଣ୍ଡା ଜ୍ୱର କାଶ ନୁହେଁ ଯେ ଭଲ ହେଇଗଲା ବୋଲି ଟ୍ରିଟମେଣ୍ଟ ଟାକୁ ବନ୍ଦ କରିଦେବେ। ତାର ଡ୍ୟୁରେସନ, ତାର କୋର୍ସଟା ହଉଛି 2.5 ବର୍ଷରୁ 3 ବର୍ଷ ଲାଗେ ବ୍ଲଡ କ୍ୟାନ୍ସର। ତ ସେଟାକୁ କମ୍ପ୍ଲିଟ କରିବାକୁ ସେମାନେ ଦଉଥିଲେ, ସେମାନେ ସେମିତି ମେଡିସିନ ଦଉଥିଲେ। ଆଉ ମେଡିସିନ ଯୋଉଟା ଦଉଥିଲେ ଓରାଲି ଯୋଉଟା ନେବାକୁ ପଡେ, ସେଟା ବି କେମୋ, ବହୁତ ସାଇଡ ଇଫେକ୍ଟ, ତାର ତ ବହୁତ ସାଇଡ ଇଫେକ୍ଟ ହେଇଥିଲା। ତାର ଆଖିକୁ ବ୍ରଲ ଦେଖାଯିବା, ତାର ଖରାକୁ ଯାଇପାରିବନି, ଆଉ ସକାଳୁ ଉଠିବ ପର୍ଦ୍ଦା ପୁରା ସବୁ ବନ୍ଦ ରହିବ, ଯେମିତି ଅନ୍ଧାର, ଆଲୋକୁ ଅନେଇ ପାରେନି ଯେହେତୁ ଆଖିରୁ ବ୍ଲିଡିଂଟା ହେଇଥିଲା। ଆଉ ସ୍କିନ୍ ଗୁଡାକ ପୋଡେ, ଏସି ଦେଇକି ବସିବ ସହିପାରେନି। ଏମିତି ତ ତାର ବହୁତ ହଉଥିଲା, ଇନଗ୍ରୋନ୍ ଟୋନେଲ, ସବୁ ସାଇଡ ଇଫେକ୍ଟ ଧୀରେ ଧୀରେ ଚାଲି ଯାଇଥିଲା। ଏବେ ବି କମ ହେଇ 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 ଧୀରେ ଗଲାଣି, କିନ୍ତୁ ସେ ଲିଭର ଉପରେ ତାର ଇଫେକ୍ଟ ବହୁତ ପଡିଥିଲା। ତାର ଟ୍ରିଟମେଣ୍ଟ ସରିବାକୁ ମାସେ ଥିଲା, ତାର ଲିଭରଟା ଖରାପ ହବାକୁ ବସିଲା। ସେଥିପାଇଁ ସେମାନେ ଆଉ କହିଲେ ଆମେ କରିବୁନି ଆଉ ଟ୍ରିଟମେଣ୍ଟ। କିନ୍ତୁ ହଁ, ସେତେବେଳେ ସେ ଯୋଉ ଅଙ୍କୋଲୋଜିର ଯୋଉ ମ୍ୟାଡାମ କରନ୍ତି, ସେ କହିଥିଲେ ଥ୍ୟାଙ୍କ ଗଡ, ସେ ବି କହିଥିଲେ ଥ୍ୟାଙ୍କ ଗଡ କି ମାସେ ଅଛି ତାର ଏଇଟା ହେଲା। ଯଦି ମଝିରୁ ହେଇଯାଇଥାନ୍ତା ଲିଭର ଖରାପ କି କିଡନୀ ଖରାପ, ସେମାନେ ତ ରେଗୁଲାର ଲିଭର କିଡନୀକୁ ଟେଷ୍ଟ କରି ଦେଖନ୍ତି, କାରଣ ଏଗୁଡାକୁ ଖରାପ କରାଏ। ତ କହିଲେ ମଝିରୁ ଯଦି ହେଇଥାନ୍ତା ଆମେ ଆଉ ଟ୍ରିଟମେଣ୍ଟ କରିପାରିନଥାନ୍ତେ, ଯାହା ହଉ ଆଉ 1 ମାସ ଅଛି ଚଳିବ, ସେଟା ପ୍ରଭୁଙ୍କ ଇଚ୍ଛା ବୋଲି ମୁଁ ସେତେବେଳେ ଜାଣିଗଲିଣି। କାରଣ ତା ଭିତରେ 2.5 ବର୍ଷ 3 ବର୍ଷ ଗଲେଣି, ପ୍ରଭୁ ମୋ ସହିତ କଥା ହୁଅନ୍ତି। ପ୍ରଭୁ ଯେ ଜୀବନ୍ତ ବାକ୍ୟ, ମୁଁ ଏତେ କାମ ଭିତରେ, କାହିଁକିନା ପେସେଣ୍ଟର କାମକୁ ସେତେବେଳେ କୋରୋନା, ଘରକୁ କେହି ମେଡ୍ ଆସିବେନି, ଏଇଟା ଗୋଟେ ବହୁତ ବଡ ଘରଟା, କି ତାକୁ ଟିକେ ମେଣ୍ଟେନ କରିବା ବହୁତ କଷ୍ଟ। ଜଣେ ଚାହିଁଲେ କରିବ, କିନ୍ତୁ ଏଇ ପେସେଣ୍ଟ କାମ ନଥିଲେ କି ଅଲଗା କିଛି ନଥିଲେ କରିବ। କିନ୍ତୁ ସେତେବେଳେ
पुओ को मु बहुत जत्न नौली जेहेतु मो भितर बहुत भय थिला केमो गुड़ा नौची काले ब्लड कमी जीव मते काले कहबे टिके ब्लड जाकी दिया हबो प्लेटलेट दिया जीवो प्रभु करंतु एती ए जो कोरोना कोरोना समय ताको जीवा को न पड़ू मु ताको एपटू विभिन्न जूस फूस दिए से सब टाइम पड़े जे ताको टाइम देवा पड़े ता रूम टा पोछे एमती कि मते टाइम हुए जे मु बाइबल खेलेबी और पढ़ी कहीं मो हाथ तो सब ओदा मु प्रभु के मो हाथ तो सब ओदा मु कौन पढ़ी बही खेल कि समय प्रभु एटार मुझे रही मत चर्च बिल टोटाल बंद हो गला एमती कहीं किंतु प्रभु जोटा सोशल मीडिया रे प्रभु ये सब सुविधा कर गूगल मीट सब प्रभु के इच्छा रे सब प्रभु अलाउ कर भावे कहीं सब बड़े दीटा रास्ता थाए सोशल मीडिया रे भी दीटा रास्ता अच्छी प्रभु का वचन बहुत किसी अच्छी सोशल मीडिया रे छड़ा हो प्रचारक माने सुसमाचार बांटू भी मत गोटे चैनल दुईटा चैनल एमती प्रभु देखले जोटा कि मोर बासन माजुची भी कि रोसई करुथी किचन रे थी सब बड़े वचन कान रे पड़ू से मत भोक बहुत मैंने कौन प्रभु कहते एमती कि गोटे गोटे प्रश्न मो मन में आसे जिते मु पचारिया को जाऊथी तो मानेटा कौन हठात कि उत्तरटा पड़े आसे ऑडियो रे मु कांदी पके रोसई घरे आखिरी लुह बाहरी पड़े जो प्रभु केमती जानिले मते उत्तर देले से जीवन परमेश्वर ताका वचन मते शांति सांत्वना माने से वचन छड़ा मते किछि भल लागु नथिला पुओ जानि नथिला ताको कैंसर बोलिगी बड़े आड़े साड़े क्वेश्चन कर बुलेब कि उत्तर देके पुणी आस एपट रूम रे कांदुथी कहीं मो सिंगल मदर मान से मो स्वामी से हाथ छाड़ी सारे मत से सब सामना करुटिया मुझे कहीं प्रभु को बाकी मत सामर्थ्य दिए सब प्रत्येक दिन प्रभु को बड़ मागे मु थकी जाए राति बिछड़ा गला बहुत टायर्ड फील करे कहीं मत हेल्प करने को कहीं भी नथिले किंतु प्रभु को वचन मत शक्ति दिए प्रभुकर वाक्य गोटे गोटे वाक्य प्रभु मत उत्तर देइछंती कौन कह प्रभु वाक्य कथा तो वाक्य जो मु बंचिली जमती से समयटा मुझे सेयार कर आस्ते आस्ते चर्च रे जूम मीटिंग होची बोली जानिली मते जने टेलेली मुझे मॉर्निंग प्रेयर रही आस्ते आस्ते वाक्य रे मु बढ़िली जो समय गोटे कष्टमय जंत्रणा भितर प्रभु मत वाक्य देकी कही परीक्षा आसब किंतु से वाक्यटा आपण मैंने समस्ते जानी किंतु सह्य कला भाया किंतु से समयटा भी प्रभु आम सहित रे बोली कहते प्रमिस से मो सांगे थे कढ़ी नहीं पाउल गोटे जगह कहते जिते बड़े मु दुर्बल से सबल मो अन्य समय जो अविश्वासी थी जो मेंटाली डिप्रेशन को मुझे भावी सुइसाइड करदेवी जामती भी बहुत थर आसी मन को से प्रभु को जानी नी कि जो समयटा मुझे भाभी जो प्रभु पाई न था हूँ तो भाभी था पिला को फोन करदेवी मुझे चली जी कहीं मो सागर कई ना ब्लड कैंसर कौन करी किंतु प्रभु मत वाक्य देमती बेले बेले एका जाइबी गाड़ी न प्रभु कहती प्रभु छुआ को लेकिन जाऊँगी गोटे थर बहुत मैं वर्षा पूरा झुली थाई जमी एम्स को लेकिन जावाक पड़ो पुओ को प्रभु गला बेलू तो गाड़ी मिल जापट आसला बेलू टिके असुविधा हो गाड़ी मिलूनी किंतु एबे सेटा हो गला सुविधा एमती डाकिकी प्रभु तुम गाड़ी पठेब मु जो हॉस्पिटल गेट पाखु बाहर माने जो एग्जिट करती से बाहर से गाड़ी मिले मेन गेट पाखु जावाक पड़े गोटे गाड़ी वाला पछे पछे आसे डाकी मैडम बसतु से डाकिकी मत प्रभु गाड़ी पठे जो बसी वर्षा लदी हो माने जोर वर्षा मु कांदी पके गोटे गोटे अनुभव कहले तो लंबा हो प्रभु को सहित मो प्रभु मो सहित थिले चालू थिले सबुठ बड़ कथा मु प्रभु को सब प्रार्थना कहती आरोग्य तो तुम्हें दबु खाली आरोग्य हेले किंतु से जानी जमती तुमको
ପ୍ରଭୁଙ୍କ ଯୋଗୁଁ ମୁଁ ସୁସ୍ଥ ହେଲି। ପ୍ରଭୁଙ୍କୁ ଛାଡ଼ିଦେଲେ ଆଉ କେହି ନାହାନ୍ତି ତାଙ୍କଠୁ ଉପରକୁ। ସେ ତମକୁ ଜାଣିବ ଆଉ ଅନୁଭବ କରିବ। ତା ଭିତରେ ସେ ପ୍ରଭୁ ବିଶ୍ୱାସକୁ ଆସିଲା। ମାନେ ତାର ଯୋଉ କେମୋ ଟାବଲେଟ ନଉଥିଲା ସେଟା ଆଟ୍ରା ବୋଲି ଗୋଟେ ମେଡିସିନ, ସେଟା ନେଲେ ଆଖିରୁ ବ୍ଲିଡିଙ୍ଗ ପୁଣି ଥରେ ଷ୍ଟାର୍ଟ ହଉଥିଲା। ତାର ପ୍ଲେଟଲେଟ କମିଯାଏ ଯେହେତୁ, ତାପରେ ଡକ୍ଟର ମାନେ ଭାବୁଥିଲେ ଏଇଟା କେମିତି ଆମେ ଆଗକୁ ନବୁ, କାହିଁକି ନା ଆଖିରୁ ବ୍ଲିଡିଙ୍ଗ ହଉଛି ତ କେମିତି ଆମେ ମେଡିସିନ ଟା ଦବୁ, ଏଇଟା ମେନ୍ ମେଡିସିନ ଟା ଏପିଏମଏଲ ବ୍ଲଡ କ୍ୟାନ୍ସର। ତ ସେତିକି ବେଳେ ମୁଁ ତାର ଆଖି ଉପରେ ହାତ ରଖିକି ପ୍ରାର୍ଥନା କରିଥିଲି। ସେ ତ ରାଗୁଥିଲେ, ତାର ଗୋଟେ ଟ୍ୟୁସନ ଦିଦି ଆସିଥିଲେ, ସେ ବି ଖ୍ରୀଷ୍ଟିଆନ ଝିଅଟି। ସେ ଯେହେତୁ ବସିଥିଲା ମୁଁ ଗୋଟେ ପ୍ରାର୍ଥନା କଲି, ତାର ଆଖି ଉପରେ ହାତ ରଖିଥିଲି। ଆଉ ତାକୁ ପ୍ରାର୍ଥନାରେ ଲାଗିଲା ଲାଲର ଗୋଟେ ବଡ ଗୋଲ ଏମିତି ଧୀରେ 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 ଛୋଟ ହୋଇ ମିଶି ଯାଉଛି। ତାପରେ କହିଲା ମମି ମୋର ବ୍ଲିଡିଙ୍ଗ ବନ୍ଦ ହେଇଗଲା। ତା ପରଠୁ 2.5 ବର୍ଷ ଧରିକି ସେ ମେଡିସିନ ଖାଇଛି, କେବେ ବ୍ଲିଡିଙ୍ଗ ହେଇନି। ଆଉ ଯୋଉ ମାସକ ଆଗରୁ ଲିଭର ସକାଶେ ବନ୍ଦ ହେଲା, ସେଟା ବି ପ୍ରଭୁଙ୍କ ଇଚ୍ଛାରେ ବୋଲି ମୁଁ ଭାବେ। କାହିଁକିନା ପ୍ରଭୁ ଯଦି ଆଖିରୁ ବ୍ଲିଡିଙ୍ଗ ବନ୍ଦ ନ କରିଥାନ୍ତେ ବି ହେଇପାରିନଥାନ୍ତା ଆଗକୁ ଟ୍ରିଟମେଣ୍ଟଟା। ସେ ବିଶ୍ୱାସକୁ ଆସି ଯାଇଥିଲା, କିନ୍ତୁ ବିଶ୍ୱାସକୁ ଆସିବାଟା ବି ସଫିସିଏଣ୍ଟ ନୁହେଁ। ମୁଁ ଯେତେବେଳେ ଯାଏ ସେ ଟିଭି ଆଉ ସୋସିଆଲ ମିଡିଆରେ ଯୋଉ ପାଠ ତ ପଢେ, ଚାଡୁ ସାଡୁ ଜିନିଷରେ ରହେନି, କିନ୍ତୁ କମେଡି ଗୁଡାକ ବହୁତ ଦେଖେ, ଜୋକ୍ସ ଗୁଡାକ ଶୁଣେ, ତ ହସୁଥିବ ସେମିତି। ମୁଁ ଭାବେ ଜୋକ୍ସ ଦେଖୁଛି ତା ମନ ଖୁସି ଅଛି, ଆଉ ତ ତା ସାଙ୍ଗରେ କେହି ନାହାନ୍ତି, ଠିକ ଅଛି, କିନ୍ତୁ ପ୍ରଭୁଙ୍କ ବଚନ ଆଗ ଶୁଣୁ ବା ପଢ, ମୁଁ ଏମିତି ଆଗ ତା ସାଙ୍ଗରେ କୁହେ। ଯେମିତି ମୋର ସେଇ ଦିଦି କହିଥିଲେ ତାକୁ ବି ଏତେ ବି କୁହନି। ମୁଁ କହିଲି ଦିଦି ବାକ୍ୟରେ ଲେଖା ହେଇଛି ତମେ ବସିଲାଠୁ ଉଠିଲାଠୁ ପିଲାଙ୍କୁ ତୁମେ ବାକ୍ୟରେ ବଢାଅ, କାହିଁକି ନା ସେ ବହୁତ ବୟସରେ ଗୋଟେ ପହଞ୍ଚି ଯାଇଥିଲା, ବଡ ବୟସରେ ସେ ଜାଣିଲା ପ୍ରଭୁଙ୍କୁ ଆଉ ପ୍ରଭୁଙ୍କୁ ପାଇଲା। ତେଣୁ ତାକୁ ଖାଲି ତ ମାନେ ଜାଣିବାଟା ସଫିସିଏଣ୍ଟ, ମାନେ ପ୍ରଭୁଙ୍କୁ ପାଇଗଲା ସଫିସିଏଣ୍ଟ ନୁହେଁ, ସୁସ୍ଥତା ପାଇଲା ଠିକ ଅଛି, କିନ୍ତୁ ପ୍ରଭୁଙ୍କୁ ଜାଣିବ ଗୋଟେ ସ୍ପିରିଚୁଆଲ ଏକ୍ସରସାଇଜ, ତାକୁ ବଚନରେ ଆନନ୍ଦ ମିଳିବ, ତ ଭୋକ ବଢିବ। ଯେମିତି ମୋର ପ୍ରବଳ ଭୋକ, ତାର ବି ବଢୁ ବୋଲି ମୁଁ ପ୍ରାର୍ଥନାରେ ରଖୁଥିଲି। ସିଏ କିନ୍ତୁ ମତେ କିଛି ସେୟାର କରେନି। ଏଇ ଯୋଉ 3 ବର୍ଷ ଧରି ତାର ଲିଭର ରହିଲା, ମତେ ଅନିତା ଦିଦି କହିଲେ ନେଇକି ଯିବା ପାଇଁ ଭେଲୋର, କାହିଁକିନା ଏଇଠିକା ଡକ୍ଟର ମତେ ବାୟୋପ୍ସି ପାଇଁ କହିଦେଇଥିଲେ। ଆଉ ସେଠିକି ଭେଲୋର ନେଲି। ସେଠି ମତେ ମୁଁ ଗୋଟେ ଦିନ ଟାୟାର୍ଡ ହେଇ ଶୋଇଛି, ଯେବେ ତାର ଅଲ୍ଟ୍ରାସାଉଣ୍ଡ ଲେଖିଛନ୍ତି ଲିଭରର ହବ, ତ ସେଦିନ ମୁଁ ଟାୟାର୍ଡ ହେଇ ଶୋଇପଡିଛି ସନ୍ଧ୍ୟାବେଳେ। ସିଏ ପ୍ରାର୍ଥନା କରିଛି, ଆଉ ମୁଁ ଉଠିଲା ବେଳକୁ ମତେ କହୁଛି, ମତେ ପ୍ରଭୁ ଜଣେଇଲେ, ମାନେ ତାକୁ ଆୱାଜ ଶୁଭିଛି, ଗୋଟେ କ୍ଷୀଣ ଆୱାଜ, ଯେ ତୋର ଆଉ ଲିଭରରେ ଫ୍ୟାଟ ନାହିଁ। ହୁଏତ ଫ୍ୟାଟ ଯୋଗୁ ଏଇଟା ଦେଖଉଥିଲା ବୋଲି ମୁଁ ଭାବୁଛି, କାହିଁକିନା ପର୍ଟିକୁଲାର ପ୍ରଭୁ ତାକୁ କହିଛନ୍ତି ତୋ ଲିଭର ଫ୍ୟାଟ ନାହିଁ। ତା ପରଦିନ ଆମେ ଗଲୁ, ତାର କପର, ତାର ଆଇରନ, ଲିଭର ଯାହା ଟେଷ୍ଟ, ଫ୍ୟାଟ ସବୁ ଟେଷ୍ଟ ହେଇଗଲା, କିଛି ବାହାରିଲାନି। 32ଟା ଟେଷ୍ଟ। ପ୍ରଭୁଙ୍କୁ ଧନ୍ୟବାଦ। ସମସ୍ତେ ଅନେକ ଅନେକ ପ୍ରାର୍ଥନା କରିଥିଲେ, ଆଉ ସିଏ ଆମେ ସେମିତି ଫେରି ଆସିଲୁ। ଆଉ ମୁଁ ପ୍ରଭୁଙ୍କୁ କହିଥିଲି, ପ୍ରଭୁ ମୋ ପାଖରେ ଯେତିକି ବି ପଇସା ଅଛି, ମୁଁ ଯେତେବେଳେ ଟ୍ରିଟମେଣ୍ଟରେ ଦେଖେ ହସ୍ପିଟାଲ ଅନେକ ସମୟରେ ଯାଇଛି, ମୁଁ କହିଲି ସେତିକି ପଇସା ଯଦି ସତରେ ଟ୍ରିଟମେଣ୍ଟ ଷ୍ଟାର୍ଟ ହବ, ସେ ତ 2-3 ଦିନରେ ଉଡିଯିବ। ମୁଁ କାହାକୁ ମାଗିବି, କେତେ ମାଗିବି? ମୋର ତ ମାନେ ଇନ୍ସୁରାନ୍ସ କହିଲେ, ହେଲ୍ଥ ଇନ୍ସୁରାନ୍ସ କହିଲେ ବିଶ୍ୱ ନାମ। ମୁଁ କହିବି ମୋର ହେଲ୍ଥ ଇନ୍ସୁରାନ୍ସ ଅଛି, ତୁମ ନାମ। ମୁଁ କାହାକୁ କାହିଁକି ମାଗିବାକୁ ଯିବି? କେତେ ବି ମାଗି ପାରିବି, କାହିଁକି ମାଗିବି? ଏଇ ଯୋଉ ଲମ୍ବା ଲମ୍ବା ଟ୍ରିଟମେଣ୍ଟ, ଡକ୍ଟର, ଔଷଧ, ମେଡିସିନ, ଏସବୁରୁ ପ୍ରଭୁ ମୁକ୍ତ କରେ, କାହିଁକିନା ମୋର ଲୋକ ବଳ ନାହିଁ କି ପଇସା ବଳ ନାହିଁ। ଆଉ ପ୍ରଭୁ ସେଟାରୁ ବି ମତେ ରଖିଲେ, ଆଉ ପ୍ରଭୁକୁ ଖୁଆଇ ପିଆଇ ବଞ୍ଚେଇବେ, ଆମର ଯତ୍ନ ନେବେ ବୋଲି ଯେତେବେଳେ ପ୍ରମିସ କରିଛନ୍ତି, ସେ ନଉଛନ୍ତି ଆମର ଯତ୍ନ। ଆଉ ଏମିତି ହେଇକି ଆମେ ମା ପୁଅ ଅଛୁ। ଆଉ ପ୍ରଭୁରେ ମୁଁ ଏତେ ଆନନ୍ଦିତ ହେଲି ପ୍ରଭୁରେ। ମୋ ପୁଅ, ମୁଁ ଭାବେ ସେ ବୋଧେ କିଛି ଅନୁଭବ କରୁନି। ମୁଁ ମୋର ଅନେକ ସମୟରେ କିଚେନରେ ରହେ, ମୁଁ ତାପରେ ବିରକ୍ତ ହୁଏ। ତୁ ଏତେ ଜିନିଷରେ ଜୋକରେ ରହୁ, ଯାହା କର, ପ୍ରଭୁ ହସିବାକୁ ଖୁସି ହବାକୁ ମନା କରିନାହାନ୍ତି, କିନ୍ତୁ ତୁ ନା ପ୍ରଭୁଙ୍କ ବାକ୍ୟ ଶୁଣିବୁ, ଆଗ ପଢିବୁ, ସବୁବେଳେ ପ୍ରାର୍ଥନାରେ ରହ। ଯେତେବେଳେ ଡିସିସନ ନଉଛୁ କିଛି ପ୍ରଭୁଙ୍କୁ ପଚାରେ, କାହିଁକିନା ମୁଁ ଅନେକ ଜିନିଷ ଜାଣିନି। ପାଠ ପଢାରେ ହଉ ଯାହା ହଉ ମତେ ପଚାରେ, ମୁଁ କହିବି ଜାଣିନି, କାହିଁକିନା ତୋର ବଡ କ୍ଲାସ ହେଇଗଲାଣି।
ମୁଁ ଜାଣିନି ତୁ ସବୁ କଥା ପ୍ରଭୁଙ୍କୁ ପଚାରିବୁ। ଆଉ ମୁଁ ଏତେ ଆନନ୍ଦିତ, ଏଇଟା ମୋର ସାକ୍ଷ୍ୟ ଯେ ସିଏ ପ୍ରଭୁରେ ବଢୁଛି, ଭିତରେ ବଢିଛି ମୁଁ ଜାଣିନି। ପ୍ରଭୁ ତା ସହିତ କଥା ହୁଅନ୍ତି। ସେ ଏବେ ଗୋଟେ ଗୋଟେ ଜିନିଷ ମତେ କହେ ଯୋଉଟା କି ଆଗରୁ କହିନଥିଲା। ଆଉ ସବୁ ଡିସିସନ ସେ ପ୍ରଭୁଙ୍କୁ ନେଇକି, ପ୍ରଭୁଙ୍କୁ କହିକି ପଚାରିକି ଯେମିତି ନଉଛି, ମୁଁ ସେଥିପାଇଁ ବହୁତ ଖୁସି। ଆଉ ସେ ବି ଟିକେ ଟିକେ ପ୍ରଭୁଙ୍କ କଥା ଅନ୍ୟମାନଙ୍କୁ କହୁଛି। ମୁଁ ତ ବହୁତ କହେ, ମୁଁ ଯୁଆଡେ ଯାଏ ପ୍ରଭୁଙ୍କ କଥା ଛାଡିଦେଲେ ଯେମିତି ମୋ ପାଟିରୁ ଆଉ କିଛି ବାହାରେନି। ମୋର ସାଙ୍ଗସାଥି କୁହନ୍ତି ତୁ ଯେତେବେଳେ ଫୋନ କଲେ ସବୁ ବୁଲିବାଲି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟରେ ପଡି ଯାଉଛୁ, ତୁ ଏକ୍ସାଇଟେଡ ହେଇଯାଉଛୁ। ମୁଁ ତ କାହା କଥା କହିବି? ମୁଁ ତାଙ୍କ ପାଇଁ ବଞ୍ଚିଛି, ଆଉ ସେ ମୋ ଛୁଆକୁ ବଞ୍ଚେଇଛନ୍ତି। ଯେତେବେଳେ ତମେ ମାନେ ମୋ ଛୁଆ କଥା ପଚାରିବ ସେ କେମିତି ଅଛି, ତ ମୁଁ କହିବି ନା ନିଶ୍ଚୟ ଯେ ଯିଏ ବଞ୍ଚେଇଛି ତାଙ୍କ ନାଁ ତ ଆସିବ। ମୋ ବାପା ଥରେ ମୋ ଉପରେ ବହୁତ ବିରକ୍ତ ହେଇଥିଲେ ଯେ ତୁ ସବୁବେଳେ କାହିଁ କହୁଛୁ ଯେ ନୂଆ ନୂଆ ଯିଏ ହୁଅନ୍ତି ସେମାନେ ଟିକେ ଅଧିକ ହୁଅନ୍ତି ବୋଲି ମତେ କହିଥିଲେ। ମତେ ବହୁତ କଷ୍ଟ ଦୁଃଖ ହେଇଥିଲା। ମୁଁ ପ୍ରଭୁ କହିଥିଲି, ପ୍ରଭୁ ଏ କଷ୍ଟ ଯନ୍ତ୍ରଣା ମୋ ବାପା ଯାହା କହିଲେ ମୋ ହୃଦୟରୁ କାଢି ନିଅ। କିନ୍ତୁ ଏମିତି ଗୋଟେ ଦିନ ଆସିଛି, ମୋ ବାପା ଏବେ ଟିକେ ଟିକେ ଶୁଣୁଛନ୍ତି। ଆଉ ତାଙ୍କ ଭିତରେ ଛୋଟ ଛୋଟ ବିଶ୍ୱାସ ଆସୁଛି ବୋଲି ମୁଁ ଅନୁଭବ କରୁଛି। ଆଉ ମୁଁ ତ ଅନ୍ୟମାନଙ୍କୁ ବି ବହୁତ କୁହେ, କାହିଁକି ନା ମୁଁ ନ କହିଲେ ଯେମିତି ରହିପାରେନି। ମୋର ସେ ଟ୍ରାକ୍ ଗୁଡାକ ବି ପଶିଥାଏ ପର୍ସରେ। ମୁଁ ଯେତେବେଳେ ଯୋଉଠି ସୁଯୋଗ ପାଏ ଗାଡିରେ ଯାଉଛି ମୁଁ ଦେଇଦିଏ, କାରଣ ମୁଁ ନ ବାଣ୍ଟିଲେ ରହିପାରିବିନି। ମତେ ଏମିତି କି ମୋର ଚର୍ଚ୍ଚ ସେ ଯୋଉ ଦିଦି ମତେ ଥରେ ତମେ ଯେମିତି କହିଦଉଛ ନା କହିବା ଉଚିତ ନା, ମୁଁ ସେତେବେଳେ ବି କାନ୍ଦିଲି ବସିକି। କାହିଁକି ମୁଁ କାହିଁ କହିବିନି, ମତେ କହିବା ପାଇଁ କାହିଁ ତୁମେ ମାନେ ବାଧା ଦଉଛ? ସେଟା ତ ପ୍ରଭୁଙ୍କର ମୋ ଭିତର କଥା। ତମେ ମାନେ କେମିତି କହୁଛ ସେଟା ତମ ଉପରେ ନିର୍ଭର କରେ। ମତେ ଲୋକ କ୍ୱେଶ୍ଚିନ୍ କରୁଛନ୍ତି, ମୋର ଅପରଚୁନିଟି ଅଛି, ମୁଁ ଫାଷ୍ଟ ଜେନେରେସନ ପ୍ରଭୁକୁ ଜାଣିବା, ତ ସେମାନେ କ୍ୱେଶ୍ଚିନ୍ ମତେ କରିବେ ତମେ ତ ହିନ୍ଦୁ ଥିଲ, ତୁମେ କାହିଁକି ପ୍ରଭୁଙ୍କୁ ଗ୍ରହଣ କଲ? ତ ମୋ ପାଖରେ ଅପରଚୁନିଟି ଅଛି, ମୁଁ କହିବିନି କାହିଁକି? ପୁଅ କଥା ପଚାରୁଛନ୍ତି, ମୁଁ କହିବିନି କାହିଁକି? ଆଉ ପ୍ରଭୁଙ୍କୁ ମୁଁ ସବୁବେଳେ କହେ ମୋର କହିବା ଏମିତି ଜାରି ରହୁ। ଆଉ ମୁଁ ଯେମିତି କିଛି ବାଧା ନ ଆସେ। ସେଦିନ ଯେମିତି ସେ ଦିଦି କହିଥିଲେ, ଆଉ ସେତେବେଳେ ଗୋଟେ ବାଧା ଆସିଲା ବୋଲି ମୁଁ ଭାବୁଥିଲି, କାନ୍ଦିଲି ବସି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲା ବେଳେ। ମୁଁ କହିବିନି କାହିଁକି ତୁମ କଥା? ମୁଁ ତୁମକୁ ପାଇଛି, ସେ ସ୍ୱାଦ ଚାଖିଛି। ମୁଁ ବହୁତ କଷ୍ଟ ଭିତରେ ଯନ୍ତ୍ରଣା କଷ୍ଟ ଯୋଉ ଆସେ, ମୁଁ ଏବେ ଭାବେ ସେଟା ଯଦି ନ ଆସିଥାନ୍ତା ହୁଏତ ମୁଁ ପ୍ରଭୁକୁ ସେତିକି ଜାଣିପାରିନଥାନ୍ତି। ଲୋକ ଯାଇ ଚର୍ଚ୍ଚରେ ବସନ୍ତି, ହଁ ବସନ୍ତି, ବାକ୍ୟ ବି ଶୁଣନ୍ତି, କିନ୍ତୁ ପ୍ରଭୁଙ୍କ ବିଷୟରେ ଜାଣିବା ଆଉ ପ୍ରଭୁଙ୍କୁ ଅନୁଭବ କରିବା ସେ ଦୁଇଟା ଯାକ ଅଲଗା। ଆଉ ଯାହା ହଉ ମୋ ପୁଅ ଅନୁଭବ କରିଛି, ସେଥିପାଇଁ ମୁଁ ଧନ୍ୟବାଦ ଦଉଛି ପ୍ରଭୁଙ୍କୁ। କୋଟି ଧନ୍ୟବାଦ। ଏଇଟା ମୋ ଅକ୍ତିଆରରେ କିଛି ନଥିଲା, ମୁଁ ଖାଲି କହେ। ବାପା ମା କହିଲେ, ଅନେକ କହିଲେ ବି ପିଲାମାନେ ଶୁଣୁନାହାନ୍ତି। କାହିଁକିନା ଗୋଟେ ଗୋଟେ ବୟସରେ ସେମାନେ ଭାବନ୍ତି ବାପା ମା ବୋଧେ ଆମର ପ୍ରଥମ ଶତ୍ରୁ। ସେ ଆଡଲସେଣ୍ଟ ପିରିୟଡ ଟା, ସେ ବିରକ୍ତି ସମୟଟା। କିନ୍ତୁ ମୁଁ ପ୍ରାର୍ଥନାରେ ରଖୁଥିଲି, ପ୍ରଭୁ ମୋର ପ୍ରାର୍ଥନା ଶୁଣିଛନ୍ତି, ଆଖିର ଲୁହ ଦେଖିଛନ୍ତି, ତା ସ୍ୱାସ୍ଥ୍ୟକୁ ବି ତାକୁ ଆରୋଗ୍ୟତା ବି ଦେଇଛନ୍ତି। ଆଉ ପ୍ରଭୁଙ୍କ ପଥ ଦେଖେଇଛନ୍ତି, ସେ ଚାଲିବ ପ୍ରଭୁଙ୍କ ହାତ ଧରିକି ଆଗକୁ। ଆଉ ତାର ଭବିଷ୍ୟତ ପାଇଁ ସମସ୍ତେ ଆପଣ ମାନେ ପ୍ରାର୍ଥନା କରିବେ। ଆଉ ମୋ ପାଇଁ ମଧ୍ୟ ପ୍ରାର୍ଥନା ରଖିବେ, କାହିଁକିନା ମୋର ପରିବାରରେ କେହି ପ୍ରଭୁଙ୍କୁ ଜାଣନ୍ତି ନାହିଁ। ସେ ଯୋଉ ପରିତ୍ରାଣ କରିଥା ପୃଥିବୀ ଉପରେ ଆକାଶ ତଳେ ସେ ଗୋଟିଏ ନା, ସେଟା ସେମାନେ ଜାଣନ୍ତିନି। ଆଉ ମୁଁ ମୋର ଓଡିଶା ରାଜ୍ୟ ଭାରତବର୍ଷକୁ ବି ସବୁଦିନ ପ୍ରାର୍ଥନାରେ ରଖେ। ପ୍ରଭୁ ଆଉ ଏତେ ଭଲ ବାକ୍ୟ, ମାନେ ବାଇବେଲ ଗୋଟେ ଏତେ ସୁନ୍ଦର ବାକ୍ୟ ଅଛି, ଆଉ ଜଗତରେ ଲୋକ ଜାଣନ୍ତି ନାହିଁ। କିଏ ଯେମିତି ଧରିଲେ ଫୋପାଡ଼ି ବି ଦିଅନ୍ତି। ପ୍ରଭୁ ସେମାନେ ଜାଣନ୍ତି, ତାଙ୍କ ହୃଦୟ ଝରକା ଖୋଲ। ଆଉ ଆପଣ ମାନଙ୍କୁ ଧନ୍ୟବାଦ। ଆଜି ମୁଁ ଲମ୍ବା ସାକ୍ଷ୍ୟଟା ପୁରା କହିଲି। ମୋର ଜୀବନରେ ବହୁତ ଅନୁଭବ ଅଛି ପ୍ରଭୁଙ୍କୁ ନେଇକି, କିନ୍ତୁ ମୁଁ ଯୋଉଟା ଯେମିତି ମୋର ଜୀବନର ସବୁଠୁ ବଡ ପରୀକ୍ଷା, ଯେମିତି ସେଗୁଡା ସବୁ ମୁଁ ଆପଣଙ୍କୁ ଆଜି କହିଲି। ଆପଣ ମାନେ ମୋ ପାଇଁ ଆଉ ପରିବାର ପାଇଁ ପ୍ରାର୍ଥନା ରଖିବେ। ଧନ୍ୟବାଦ, ଏମିତି ଗୋଟେ ଅପରଚୁନିଟି ଆସିଲା, ମୁଁ ଆପଣ ମାନଙ୍କ ପାଖରେ ବାଣ୍ଟି ପାରିଲି, ସେଥିପାଇଁ ଧନ୍ୟବାଦ ଦଉଛି। ଆଉ ରହୁଛି, ନମସ୍କାର ସମସ୍ତଙ୍କୁ। ଅପେକ୍ଷା କରିଥିଲି। ଆଉ ଯେତେବେଳେ ମୁଁ ଶୁଣୁଥିଲି, ସେ ମୋ ଚକ୍ଷୁରୁ ବି ଲୋତକ ବସି ଯାଉଥିଲା।
କେବଳ ଆପଣଙ୍କର ଚକ୍ଷୁ ନୁହେଁ, ମୁଁ ଭାବୁଛି ଆମମାନେ ଯେତେ ଜଣ ଉପସ୍ଥିତ ଅଛୁ ପ୍ରତ୍ୟେକଙ୍କର ଚକ୍ଷୁ ବିରକ୍ତ ହୋଇଥିବ। ଆଉ ମୁଁ ଯାହା ଅନୁଭବ କରୁଛି ସମସ୍ତେ ବି ସେ ଅନୁଭବ କରୁଥିବେ। ଆଜି ଯେତେବେଳେ ବିନୋ ଭାଇ ବାକ୍ୟ ଆରମ୍ଭ କରିଥିଲେ, ସେ ଜିରିମିୟା 33:3 ଆମ୍ଭ ନିକଟରେ ପ୍ରାର୍ଥନା କର, ଆମ୍ଭେ ତୁମକୁ ଅଜ୍ଞାତ ମହତ ଏବଂ ଦୁଷ୍କର ବିଷୟମାନ ଦେଖାଇବା। ଆଉ ପରମେଶ୍ୱର ଆପଣଙ୍କ ଜୀବନରେ ତାହା ଦେଖେଇଲେ, କାରଣ ପରମେଶ୍ୱର ଆପଣଙ୍କୁ ମନୋନୀତ କଲେ, ପୃଥକୀକୃତ କଲେ। ଆଉ ଗୋଟେ ଜୀବନ ନୁହେଁ, ଆପଣଙ୍କର ପୁଅର ଜୀବନକୁ ବି ବଞ୍ଚେଇଲେ। କେତେ ଆଶ୍ଚର୍ଯ୍ୟ! ମୁଁ ଶୁଣି ଆସୁଥିଲି, ଆଉ ଲୋତକ ବହୁଥିଲା। ଏ ସମୟରେ ବି ମୋ ହୃଦୟ ଉଦ୍ବିଗ୍ନ ହେଉଥିଲା। ପ୍ରଭୁ କଣ ନ କରିପାରନ୍ତି? ପ୍ରଭୁ ସବୁ ଅବସ୍ଥାକୁ ବଦଳେଇ ଦେଇପାରନ୍ତି। ଆମମାନଙ୍କର ପରମେଶ୍ୱର ଯାହାଙ୍କ ଉପରେ ଆମେ ବିଶ୍ୱାସ କରୁ, ସେ କେତେବେଳେ ବି ତାଙ୍କ ହାତ ଅଧାରୁ ଛାଡ଼ନ୍ତିନି। ଆମ ହାତ ସବୁବେଳେ ଧରିକି ରଖିଥାନ୍ତି, ଆଉ ଶେଷ ପର୍ଯ୍ୟନ୍ତ ଧରିକି ରହିଥାନ୍ତି। ସେ ଭରସା ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ଆଉ ଆପଣଙ୍କୁ ମଧ୍ୟ ଦେଉଛନ୍ତି ଯେ ପ୍ରଭୁ କେବେ ବି ଆପଣଙ୍କ ହାତ ଅଧାରୁ ଛାଡ଼ିବେ ନାହିଁ, ଆମ କାହାର ବି ହାତ ଛାଡ଼ିବେ ନାହିଁ। ଏତେ ଆଶ୍ଚର୍ଯ୍ୟ କର୍ମ ଆପଣଙ୍କ ଜୀବନରେ କରିଛନ୍ତି, ସମସ୍ତେ ଶୁଣିଛୁ। ମୁଁ ବି ଯାହା ଅନୁଭବ କରିଛି, ଆମମାନେ ସମସ୍ତେ, ମୁଁ ଭାବୁଛି ସବୁ ସେ ଏକା ପ୍ରକାର ଅନୁଭବ ହେଇଥିବ। କାରଣ ପ୍ରଭୁ ଯେ ପ୍ରତିଦିନ ଆମମାନଙ୍କୁ କଥା କୁହନ୍ତି, ଆଉ ତାଙ୍କର ସେ ଅଜ୍ଞାତ ବିଷୟ, ମହତ୍ ବିଷୟ, ଦୁଷ୍କର, ଯାହା ମାନେ ବୁଝିନଥାଉ, ଯାହା ଜାଣିନଥାଉ, ତାହା ଆମମାନଙ୍କୁ ଜଣାନ୍ତି। ବହୁତ ବହୁତ ଧନ୍ୟବାଦ। ଏମିତି ସାକ୍ଷ୍ୟ ଯୋଗୁଁ ଆମମାନେ ସମସ୍ତେ ଆହୁରି ଉଦ୍ଭୁତ ହଉଛୁ, ଉଦ୍ଯୋଗୀ ହଉଛୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନେ ନିଜ ଜୀବନକୁ ପରମେଶ୍ୱରଙ୍କ ପାଖରେ ଆପଣଙ୍କ ଭଳି ସମ୍ପୂର୍ଣ୍ଣ ସମର୍ପିତ କରିଦେଉ, ଆଉ ସେ ଆମମାନଙ୍କୁ ନୂଆ ଜିନିଷ। ଆମେନ୍।